ହଠାତ୍ ଦୁଇଜଣ ଛାତ୍ରୀ ଏମିତି କାହିଁକି ହେଲେ କିଛି ଜଣା ପଡ଼ିଲା ନାହିଁ। ନିକଟରେ ଥିବା ଶିକ୍ଷକ ଶିକ୍ଷୟତ୍ରୀମାନେ ମଧ୍ୟ କିଛି ବି ବୁଝି ପାରିଲେ ନାହିଁ। କଲେଜର ସମସ୍ତ ଛାତ୍ରଛାତ୍ରୀମାନେ ବେଳାଭୂମିକୁ ଯାଇଥିଲେ ପିକନିକ୍ କରିବା ପାଇଁ, ହେଲେ ଫେରିବା ବେଳେ ଏଭଳି କିଛି ଘଟିଯିବ ହୁଏତ କେହି କେବେ ଜାଣିନଥିବେ। କାରଣ ଦୁଇଜଣ ଛାତ୍ରୀ ଏକାବେଳେ ଭର୍ତ୍ତି ହୋଇଛନ୍ତି ଡାକ୍ତରଖାନାରେ। ସୂଚନା ମୁତାବକ ବାଲେଶ୍ୱର ଜିଲ୍ଲା ଅନନ୍ତପୁର ସାରସ୍ୱତ କଲେଜର ଯୁକ୍ତ ଦୁଇରେ ଅଧ୍ୟୟନ ଛାତ୍ରଛାତ୍ରୀମାନେ ପିକନିକ୍ ପାଇଁ ଚାନ୍ଦିପୁର ବେଳାଭୂମିକୁ ଯାଇଥିଲେ। ସନ୍ଧ୍ୟା ସମୟରେ ବସ୍ ଯୋଗେ ଫେରୁଥିବା ବେଳେ ବାଟରେ ଦୁଇଜଣ ଛାତ୍ରୀ ବେହୋସ୍ ହୋଇଯାଇଥିଲେ, ଯାହାକୁ ନେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ସମେତ ଅଧ୍ୟାପିକା ଗୋପାଳପୁର ମେଡିକାଲରେ ଭର୍ତ୍ତି କରିଥିଲେ। ସେହି ଦୁଇଜଣଙ୍କୁ ଡାକ୍ତରଖାନାରେ ସାଲାଇନ୍ ଦିଆଯାଇଥିଲା। ଏବେ ଗୋପାଳପୁର ଡାକ୍ତର ଅଭୟ କୁମାର ପଣ୍ଡା ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଛନ୍ତି ସେହି ଦୁଇଜଣ ଛାତ୍ରୀଙ୍କୁ। ଝିଅମାନଙ୍କୁ ତ ସାର୍ ନେଇକି ଆସିଥିଲେ, ତାଙ୍କର କ'ଣ ପିକନିକ୍ ଯାଇଥିଲେ, ଯିବା ଯୋଗୁଁ ସେମାନେ ଟିକେ ଡିହାଇଡ୍ରେଟ୍ ହେଇଛନ୍ତି, ଆଉ ନିଶ୍ୱାସ ନେବାର ତାଙ୍କୁ ଟିକେ କଷ୍ଟ ଲାଗୁଛି ବୋଲି କହୁଛନ୍ତି। ତେଣୁ ତାଙ୍କୁ ସାଲାଇନ୍ ଦିଆହେଇଛି, ବର୍ତ୍ତମାନ ଭାଇଟାଲ ଷ୍ଟେବଲ୍ ଅଛି। ଯେହେତୁ ପିଲାମାନେ ଟିକେ ଆନ୍ସିୟସ୍ ଅଛନ୍ତି, ତେଣୁ ତାଙ୍କ ଗାର୍ଡିଆନ୍ ମାନେ ବି ଟିକେ କଥାବାର୍ତ୍ତା ଟିକେ ଆନ୍ସିୟସ୍ ଅଛନ୍ତି। ତେଣୁ ବାଲେଶ୍ୱର ରେଫର ହେଉଛି, ଟିକେ ଯାଇ ଦେଖେଇକି ଆଉ ଟିକେ ପରାମର୍ଶ ନେଇକି ଆମ ସ୍ପେଶାଲିଷ୍ଟ ପରାମର୍ଶ ନେଇକି ପଳେଇ ଆସିବି ଆଉ। ତେବେ ଯେଉଁ ଦୁଇଜଣ ଛାତ୍ରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଏବେ କହିଛନ୍ତି ଡାକ୍ତର ଅଭୟ କୁମାର ପଣ୍ଡା। ବାଲେଶ୍ୱରରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।